ସକାଳୁ ସକାଳୁ ସ୍ୱାମୀ କି ଆଦେଶ ଦେଲେ ଆଉ ମୁଁ ଛାତକୁ ଯାଇ ତାଙ୍କ ଆଦେଶରେ କ'ଣ ଆଣିଲି ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ହଁ ସାଙ୍ଗମାନେ, ଛାତରେ ବହୁତ ସାରା ଧନିଆ ପତ୍ର ଲଗାଇଛି। ତେଣୁ ସ୍ୱାମୀ କହିଲେ ଛାତକୁ ଯାଇକି ଧନିଆ ପତ୍ର ନେଇ ତ ଚଟଣି କରିବା ଟିକେ। ଆଉ ତାଙ୍କ ଆଦେଶରେ ଚାଲିଲି ମୁଁ ଛାତ ଉପରକୁ ସିଧା ଧନିଆ ପତ୍ର ତୋଳିବା ପାଇଁ। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି ଏଇଟା ବି ସ୍ୱାମୀ ଲଗେଇଛନ୍ତି। ସେଠୁ ଯାଇ କିଛି ଫ୍ରେଶ୍ ଧନିଆ ପତ୍ର ଆଣିଲି, ତାକୁ ପୁରା ମୂଳରୁ ନ ଉପୁଡ଼ି ଅଧାରୁ ଛିଡ଼େଇ ଆଣିଲି, ଯାହାଫଳରେ ଆଉ ଥରେ ହେବ। ତାକୁ ବାଛି ବୁଝାକି ଭଲ ଭାବରେ ପାଣିରେ ଧୋଇଦେଲି। ତାପରେ ତାକୁ ମିଠା ଚଟଣି କରିବା, ତ ସେଥିପାଇଁ ଏଠି ଗ୍ରାଇଣ୍ଡରରେ କଞ୍ଚା ଲଙ୍କା, ତେନ୍ତୁଳି, ଚିନି, ଅଳ୍ପ ଲୁଣ ଆଉ ଜିରା ଥିଲେ ବି ଆପଣ ଦେଇପାରିବେ। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଆଉ ବନିକି ରେଡ଼ି ହେଇଗଲା ସୁପର ଟେଷ୍ଟି ଧନିଆ ପତ୍ରର ଖଟା ମିଠା ଚଟଣି। ଆପଣମାନେ ଏମିତି କରନ୍ତି ନାହିଁ କହିବେ ତ?